ବହୁତ ଦିନ ତଳର କଥା। ଗୋଟିଏ ଘନ ଜଙ୍ଗଲରେ ଏକ ସିଂହ ଓ ଏକ ବାଘ ରହୁଥିଲେ। ଦୁହେଁ ଖୁବ୍ ଶକ୍ତିଶାଳୀ ଥିଲେ। ସିଂହ କହୁଥିଲା, ମୁଁ ଜଙ୍ଗଲର ରାଜା ହେବି। ବାଘ କହୁଥିଲା, ମୁଁ ଜଙ୍ଗଲର ରାଜା ହେବି। ଦିନେ ସେମାନେ ନଦୀ କୂଳରେ ଝଗଡ଼ା କରିବାକୁ ଲାଗିଲେ। ଏହି ସମୟରେ ହାତୀ ଆସି ପହଞ୍ଚିଲା ଓ ସେ କହିଲା, ମୁଁ ତୁମମାନଙ୍କଠାରୁ ଆକାରରେ ବହୁତ ବଡ଼ ଓ ବଳୁଆ ମଧ୍ୟ, ତେଣୁ ମୁଁ ଜଙ୍ଗଲର ରାଜା ହେବି। ଏହିପରି ଭାବରେ ତିନି ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସମୟରେ ସେମାନେ ଦେଖିଲେ, ଜଙ୍ଗଲରେ ବହୁତ ଜୋରରେ ନିଆଁ ଲାଗିଯାଇଛି। ପୁରା ଜଙ୍ଗଲ ହୁତୁ ହୁତୁ ହେଇ ଜଳୁଛି। ପଶୁପକ୍ଷୀମାନେ ଜଙ୍ଗଲର ଏଣେ ତେଣେ ଦୌଡ଼ୁଛନ୍ତି। ସେହି ସମୟରେ ହାତୀ କହିଲା, ଏହି ଜଙ୍ଗଲର ନିଆଁକୁ ଯିଏ ଲିଭେଇ ପାରିବ, ସିଏ ଜଙ୍ଗଲ ରାଜା ହେବ। ବାଘ, ସିଂହ କହିଲେ, ଠିକ୍ ଅଛି। ତିନି ଜଣ ନିଜ ନିଜ କାମରେ ଲାଗିଗଲେ। ହାତୀ ନିଜର ହାତୀ ସାଙ୍ଗମାନଙ୍କୁ ଏକାଠି କଲା। ସେମାନେ ସମସ୍ତେ ପୋଖରୀରେ ଥିବା ପାଣିକୁ ଆଣି ନିଆଁରେ ପକାଇଲେ। ବାଘ ଓ ସିଂହ ସବୁ ଛୋଟ ଛୋଟ ପଶୁପକ୍ଷୀମାନଙ୍କୁ ନିଜର ପିଠିରେ ବସାଇ ଜଙ୍ଗଲର ନିଆଁଠାରୁ ଦୂରକୁ ନେଇଗଲେ। ଏହିପରି ଭାବରେ ସେମାନେ ଜଙ୍ଗଲର ନିଆଁକୁ ଆୟତ୍ତ କଲେ ଓ ଜଙ୍ଗଲରେ ଏକ ଶାନ୍ତ ପରିବେଶ ସୃଷ୍ଟି ହେଲା। ଜଙ୍ଗଲର ପଶୁପକ୍ଷୀମାନେ ହାତୀ, ବାଘ ଓ ସିଂହଙ୍କୁ ଧନ୍ୟବାଦ ଦେଲେ। ଏହାପରେ ସେମାନେ ତିନି ଜଣ କଥା ହେଲେ, ଆମ ତିନି ଜଣଙ୍କ ମଧ୍ୟରେ ଝଗଡ଼ା କରି ରାଜା ହେବା ଅପେକ୍ଷା ତିନି ଜଣ ମିଶି ଜଙ୍ଗଲ ଓ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ରକ୍ଷା କରିବା ଅଧିକ ଭଲ ହେବ। ସେହି ଦିନଠାରୁ ବାଘ, ସିଂହ, ହାତୀ ଝଗଡ଼ା ନ କରି ପରସ୍ପରର ବନ୍ଧୁ ହୋଇ ରହିଲେ ଓ ଜଙ୍ଗଲକୁ ରକ୍ଷା କଲେ। ଏହିପରି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ।